ଆସୁଛୁ ଜନତା ଦଳରୁ ହେଲେ ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିବୁ ବସନ୍ତ ପଣ୍ଡା, ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଆମର ସୁରେଶ ପୂଜାରୀ ପୂର୍ବତନ ସଭାପତି ବର୍ତ୍ତମାନ ବିଧାୟକ, ସମୀର ମହାନ୍ତି ପୂର୍ବତନ ସଭାପତି, ନିତ୍ୟାନନ୍ଦ ଗଣ୍ଡା ଆମର ବିଧାୟକ, ଆମେ ଆସିଥିଲୁ ନିମନ୍ତ୍ରଣ କରିବୁ। ନିମନ୍ତ୍ରଣ କରିକି ଆସି କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବି, ମୁଁ ନିଶ୍ଚୟ ପହଞ୍ଚିବି। ସମୟ 4:15 ଦିଆ ହେଇଛି, ସେ 4:15 ପହଞ୍ଚିବେ। ସିମ୍ପଲ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟ୍ର କଥା, ଏଥିରେ ଆଲୋଚନା ଚର୍ଚ୍ଚା, ରାଜନୀତି, ଦେଶ ଜାତି, ଆଜି କାଲି ଓଥ୍ ଅଛି, ଆମେ କେବଳ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ। ଆସି ଏବେ ମୁଁ ସେ ବିଷୟରେ କିଛି ରିମାର୍କ ଦେବି ନାହିଁ, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି, ଏବଂ ଯେଉଁ ସରକାର ହେବ ନୁହଁ ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କରେ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳୀୟ ଭିତରେ ହେବନି, ସର୍ବାଙ୍ଗୀନ କିଛି ଯେଉଁ କମନ୍ ୱାର୍କ ସାମୂହିକ ବିକାଶ କାମ ଆସିବ ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରାହେଇନି, କଣ୍ଟାକ୍ଟ ହେଉଛି। ଆମେ କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ଲାଗିଲେ କଣ୍ଟାକ୍ଟ, ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡ଼ର କିଛି କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ଯଦି ସେମାନଙ୍କ ସହିତ ଯୋଗାଯୋଗ ହେଇପାରିବ ତାଙ୍କୁ ବି ଆମେ ଭେଟିବୁ। ଫୋନ୍ରେ କିଛି ଲୋକମାନେ ଫୋନ୍ରେ କହିବୁ, କେଉଁମାନେ ଫିଜିକାଲି ଥିଲେ ଫିଜିକାଲି କହିବୁ। କରାହେଇଛି ସିନିୟର IAS ଅଫିସରମାନଙ୍କୁ, ଦିଲ୍ଲୀରେ ଯେତେ 100 ଜଣ IAS ଅଫିସର, ଓଡ଼ିଶା କ୍ୟାଡର IAS ଅଫିସର ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି, ଏବଂ ସିଦ୍ଧାର୍ଥ LIC ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। NIC ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। AIIMS ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି। 4:30 ଆପଣ ଧୈର୍ଯ୍ୟ ରଖିଲେ ଆପଣ ଠିକ ସମୟରେ ଆପଣଙ୍କ ଆଗରେ ସବୁ ଆପଣ ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।